ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମର ପୂର୍ବତନ ପ୍ରଧାନ ଶିକ୍ଷକ ଦିବଙ୍ଗତ ଶ୍ରୀ କୃପାସିନ୍ଧୁ ନାୟକଙ୍କର ବାଡ଼ିରେ ଏହି ବ୍ରହ୍ମକମଳର ପରିସ୍ଫୁଟନ ହୋଇଛି। ଆମେ ଏହି ଅବସରରେ ଆମ ଘର ଯିଏ ମୋର ପିତା ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ, ସେ ଜଣେ ପ୍ରକୃତି ପ୍ରେମୀ ଥିଲେ। ତେଣୁ ସେ ବହୁତ ପ୍ରକାର ଫୁଲ ଗଛ ତାଙ୍କ ବଗିଚାରେ ଅଛି। ତନ୍ମଧ୍ୟରୁ ତାଙ୍କର ଧର୍ମପତ୍ନୀ ଯିଏ ମୋ ମା, ସିଏ ଏହି ବ୍ରହ୍ମକମଳ ଗଛଟିକୁ ଆଣି ବାଡ଼ିରେ ଲଗେଇଥିଲେ। ଆଉ ତାଙ୍କର ବହୁତ ପରିଶ୍ରମ ଫଳରେ ଏହି ବ୍ରହ୍ମକମଳର ଫୁଲ ଫୁଟି ରାତିରେ ଘରକୁ ମହକେଇଥିଲା, ବଗିଚାକୁ ମହକେଇଥିଲା। ତାକୁ ତାଙ୍କର ଯଥାବିଧି ସେ ଫୁଲକୁ ଆଣି ଠାକୁରଙ୍କ ପାଖରେ ଚଢ଼େଇଥିଲେ। ଆମେ ତାଙ୍କ ପାଖରୁ ଜାଣିବା, ସେ ଏଇ ଯେଉଁ ବ୍ରହ୍ମକମଳକୁ ଆଣି କେମିତି କ'ଣ ତାର ସେବା ଯତ୍ନ ନେଇଥିଲେ ଆଉ ତାର ଫଳ ସିଏ ପାଇଲା ପରେ କେମିତି ସିଏ ଅନୁଭବ କରୁଛନ୍ତି। ଆଚ୍ଛା ମା, କୁହନ୍ତୁ, ଏଇ ଯେଉଁ ବ୍ରହ୍ମକମଳ ଫୁଲ ଗଛ ଆପଣ ଆଣି କେବେ ଲଗେଇଥିଲେ ଆଉ ତାର କେମିତି କ'ଣ ସେବା ଯତ୍ନ କରିଥିଲେ ଆଉ ତାର କେମିତି କ'ଣ ଆପଣ ଫଳ ପାଇଲେ? ଗୋଟିଏ କୁଣ୍ଡର ଗୋଟେ ମାଟି ଖତ ଦେଇକି ଗୋଟିଏ ପତ୍ର ଆଣିକି ସେଇଥିରେ ଲଗେଇଥିଲି। ଆଉ ସବୁଦିନ ତା ଦେହରେ ପାଣି ଦିଏ, ଗୁଗ ଦିଏ ଆଉ ଧୂପ ଫୂପ ଦେଇକି ପୂଜା କରେ। ସବୁବେଳେ ଠାକୁରଙ୍କୁ ଜୁହାର। ଆଉ ଏ ଯେଉଁ ଗଛ ଆପଣ ଯତ୍ନ ନିଅନ୍ତି, ତାର କେତେ ମାସ ପରେ ଏଇ ଫୁଲଟି ଫୁଟିଛି? ବର୍ଷେ ହେଲେଣି, ବର୍ଷେ 1.5 ବର୍ଷ ପରେ ଫୁଟିଲା। ଆଉ ସେ ଯେଉଁ ଫୁଲ, ଆପଣଙ୍କର ବିଶ୍ୱାସ କ'ଣ? ସେ ଫୁଲ ଫୁଟିଲା ପରେ ଆପଣଙ୍କୁ କ'ଣ କେମିତି ଅନୁଭବ ହେଉଛି? ସେଟା ଠାକୁରଙ୍କ ଇଚ୍ଛା। ସେ କେଉଁଥିପାଇଁ ଫୁଟିଛି, ସମସ୍ତଙ୍କ କହିବା ଅନୁସାରେ ଫୁଟିଛି। ସେ ଭଗବାନଙ୍କ, ବ୍ରହ୍ମାଙ୍କର, ବିଷ୍ଣୁଙ୍କର ଦାନ ବୋଲି ସମସ୍ତେ କହୁଛନ୍ତି। ତେଣୁ ସେ ଠାକୁରଙ୍କ ଇଚ୍ଛା। ତାଙ୍କର କ'ଣ ଇଚ୍ଛା ସିଏ ଠାକୁର ଜାଣନ୍ତି। ମଣିଷ ଆମେ ମାତ୍ର, ଆମେ ଗଛଟିଏ ଲଗେଇଲୁ, ଫୁଲଟିଏ ଫୁଟିବ କି ଫଳଟିଏ ଧରିବ। ଆମେ ଠାକୁରଙ୍କ ଆଶୀର୍ବାଦ ନା ମଣିଷ କିଛି ନୁହେଁ। ଠାକୁର ଯାହା କରିବେ ତାଙ୍କ ଦୟା। ମୋ ପିଲାଙ୍କୁ ଏ ଘରର ମଙ୍ଗଳ ପାଇଁ ସେ ଠାକୁର ତାଙ୍କର ଯାହା। ଆପଣ ଜାଣିଲେ ଏଠି କେଡ଼େ ସୁନ୍ଦର ହେଇକି ଫୁଟିଛି ଆଉ ଇଏ ଏଇ ଏରିଆଟାକୁ ବି ମହକେଇ ଦେଲା। ଯେତେବେଳେ ମୁଁ ନିଜେ ବି ତୋଳିଥିଲି, ଫୁଲ ତୋଳିଲି, ତ ତୋଳିକି ଏହାକୁ ମୁଁ ଭଗବାନ ପାଖରେ ନେଇକି ସମର୍ପଣ କରିଛି। ଧନ୍ୟବାଦ।